ଏଠି ଆମର ଏଠି ଭାତ ଫାତ କିଛି ନାହିଁ ଏବଂ ରାତିରେ ଭାଗେ ଇଟିଲି କରିଛନ୍ତି। ଏଠକୁ ଆଇଛି ଆମର ଗୌଡ଼ି ତ ଘର ଭାଇ ଇଏ ବାଣ୍ଡୁଆ ଘର କେଉଁଠି ଆମର ହରିଚନ୍ଦନପୁର ନୌପଡ଼ା। ହ୍ୟାଲୋ ଚପାତି ଘେମ୍ପାତି ତାପରେ ଏଠି ଆମର ଖିଆ ହବ ଚପାତି ଏବଂ ଦେଖନ୍ତୁ ରାଇସ୍ ଫ୍ରାଇସ୍ ସବୁ ଜିନିଷ ଅଛି। ଜିନିଷ କ'ଣ ସବୁ ରାଣୀ ଜିନିଷ ଆଜ୍ଞା ଏବେ ଖାଇବ ଚପାତି କେଉଁଠି ମଗେଇବ ମଗେଇ ସାରୁ କ'ଣ ଢାଳି ଦେଉଛୁ ରେ ଭାଇ ତୁ କ'ଣଟା ଚପାତି ଆଣିଦେଲା ଚପାତି କେଉଁଠି ମଗିଆ ରୁଟିଟାକୁ ଚପାତି ନା କ'ଣଟା ଓନିଅନ୍ ଦେ ଓନିଅନ୍ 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 ମତଲବ ପିଆଜ ପିଆଜ ଜାଣି ପିଆଜ ବୁଝିପାରୁନୁ ଓନିଅନ୍ ମିର୍ଚି ମିର୍ଚି ନମକ ପିଆଜ ପିଆଜ ଦେଖାଅ ଦେଖ ପିଆଜ ଦିସ୍ ଇଜ୍ ପିଆଜ ଓନିଅନ୍ ଓନିଅନ୍ ମାନେ କିଛି ବୁଝିପାରୁନୁ ଆଉ ମାଡ଼ ଖାଇବ।